ଗୁରୁ ଜ୍ଞାନଦାତା, ଗୁରୁ ବିଦ୍ୟାଦାତା, ଗୁରୁ ନାମ ହିଁ ପବିତ୍ର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ ଏବଂ ଗୁରୁ ହେଉଛନ୍ତି ପରମ ଶିବ। ଏଣୁ ଗୁରୁଙ୍କ ଚରଣ ତଳେ ନତମସ୍ତକ ହେବା ଶିଷ୍ୟର ପରମ କର୍ତ୍ତବ୍ୟ। ଆଉ ମଧ୍ୟ ଗୁରୁ ପିତାମାତାଙ୍କ ସଙ୍ଗେ ସମାନ ଆଉ ଶିଷ୍ୟ ଶିଷ୍ୟା ତାଙ୍କ ସନ୍ତାନ ସନ୍ତତି ସହିତ ସମାନ। ଯଥାର୍ଥରେ କହିବାକୁ ଗଲେ ଗୁରୁଙ୍କ ସ୍ଥାନ ପିତା ଓ ମାତାଙ୍କ ସହିତ ସମାନ। ଗୁରୁ ସ୍ୱଭାବରେ ଶାନ୍ତ ଶିଷ୍ଟ କିମ୍ବା ଯାହା ବି ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଟି ଶିଷ୍ୟ ଶିଷ୍ୟା ଗୁରୁଙ୍କୁ ସମ୍ମାନ କରିବା ଉଚିତ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ ଉକ୍ତିକୁ ଯେ ଯଥାର୍ଥ ମାନେ, ସେ ଗୁରୁଙ୍କୁ ଈଶ୍ୱରଙ୍କ ସଦୃଶ ଭକ୍ତି କରେ। ଆଉ ମଧ୍ୟ ସେ ଗୁରୁକୃପା ଲାଭ କରେ, ଗୁରୁଙ୍କ ଠାରୁ ଆଶୀର୍ବାଦ ଲାଭ କରେ। ଗୁରୁଙ୍କ ବିନା ଶିଷ୍ୟଙ୍କର କୌଣସି ମହତ୍ତ୍ୱ ନାହିଁ କିମ୍ବା ଶିଷ୍ୟଙ୍କ ବିନା ଗୁରୁଙ୍କର କୌଣସି ମହତ୍ତ୍ୱ ନାହିଁ। ଗୁରୁ ଓ ଶିଷ୍ୟ ପରସ୍ପର ବିନା ଅଧା ଅଟନ୍ତି। ଯେଉଁ ଶିଷ୍ୟ ଗୁରୁ କୃପା ବା ଗୁରୁଙ୍କ ଠାରୁ ଆଶୀର୍ବାଦ ଲାଭ କରେ, ସେ ସଦାସର୍ବଦା ତା ଜୀବନ ପଥରେ ସଫଳ ହୁଏ। ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ନିନ୍ଦା କଲେ ଜମା ପାଠ ହୁଏ ନାହିଁ। ପିତାମାତାଙ୍କୁ ନିନ୍ଦା କଲେ ଜୀବନ ଗଢ଼ି ହୁଏ ନାହିଁ, କାରଣ ପିତାମାତା ହେଉଛନ୍ତି ଜୀବନର ପ୍ରଥମ ଗୁରୁ। ଯେ ଗୁରୁଙ୍କୁ ଭକ୍ତି କରେ, ସେ ନିଜ ପିତାମାତାଙ୍କୁ ଭକ୍ତି କରେ। ଆଉ ଯେ ନିଜ ପିତାମାତାଙ୍କୁ ଭକ୍ତି କରେ, ସେ ନିଜ ଗୁରୁଙ୍କୁ ହିଁ ଭକ୍ତି କରେ। ଏଣୁ ଗୁରୁ ହେଉଛନ୍ତି ସବୁ ସମ୍ମାନର ଅଧିକାରୀ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କେହି ଗୁରୁଙ୍କୁ ସମ୍ମାନ କରୁଛନ୍ତି, ତେବେ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ମୂଲ୍ୟବାନ ଉପଦେଶ ଓ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଈଶ୍ୱର ଆପଣଙ୍କର, ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ।